ଦେଖନ୍ତୁ ଭାଇ, ଆମର ତ ବାଙ୍କି ବଜାର, ଆମର ଗୋଟେ ଛୋଟ ଦୋକାନ ଏଇଟା। ଏ ମଉସାଙ୍କୁ ଦେଖନ୍ତୁ, ମଉସା ପୁରା ରାତି 11ଟା ହେଲାଣି, 10:30, 11ଟା ହେଲାଣି, ମଉସାଙ୍କର ପକୋଡ଼ିରେ ଭିଡ଼ ଲାଗୁଛି। ମଉସା, କିଛି କହିବ? ମଉସାଙ୍କ ପକୋଡ଼ି କେମିତି ଭିଡ଼ ଲାଗୁଛି? ମଉସା, କିଛି କୁହନ୍ତୁ। ଆପଣଙ୍କ ପକୋଡ଼ି କାହିଁକି ଏତେ ଟେଷ୍ଟି, କିଛି କୁହନ୍ତୁ ଆପଣଙ୍କର। ମଉସା ପକୋଡ଼ି ଦେଖନ୍ତୁ, ଏ, ପରିପୂର୍ଣ୍ଣ। ଭାଇମାନେ ସମସ୍ତେ ମ ଇଏ ତ ଭାଇମାନେ ସମସ୍ତେ ବି ଅଛନ୍ତି, ଏ, ପକୋଡ଼ି ନେବାକୁ ବହୁତ ଜାମ୍। ଏଇ ବି ଭାଇ ଅଛନ୍ତି। ଆଉ ଆପଣ ଟିକେ ମଉସା କୁହନ୍ତୁ, ପକୋଡ଼ି ଆପଣଙ୍କ କେମିତି ଫେମସ୍ ପକୋଡ଼ି? ମୋ ଭାଇମାନେ କହୁଛି, ଫ୍ରଣ୍ଟ କରୁଛି, ହେଲେ ମଉସାଙ୍କ ପକୋଡ଼ି ଭାରି ପସନ୍ଦ। ନାଇଁ, ଆପଣ କୁହନ୍ତୁ। ଆପଣ ଯେଉଁ କଥା କହିବା କଥା କୁହନ୍ତୁ। ଏଇଥିରେ ତ କିଛି ପାଇଯା ପାଇବେ ନା ଆପଣ। ହେଲେ ଆପଣଙ୍କ ପାଖକୁ ମୁଁ ଆସିବି। କୁହନ୍ତୁ, ଆଗକୁ ଅନାନ୍ତୁ, କୁହନ୍ତୁ, ଆପଣ ପକୋଡ଼ି କାହିଁକି ଫେମସ୍ ହେଲା? କାହିଁକି ରାତି 12ଟା ଯାଏଁ ଆପଣଙ୍କୁ ପକୋଡ଼ି କରୁଛନ୍ତି? କୁହନ୍ତୁ ଆଜ୍ଞା। ମଉସାଙ୍କ କଥା ଶୁଣିଲେ, ଆଉ ଗୋଟେ ଭାଇଙ୍କ ସାଙ୍ଗରେ ଯୋଗାଯୋଗ କରିବା। ଭାଇ ତ ବହୁତ ସମୟ ଅପେକ୍ଷା କଲେଣି ପକୋଡ଼ି ନେବା ପାଇଁ। ଭାଇ, କ'ଣ କହିଲେ ଟିକେ ନା? ଭାଇ, ଟିକେ ଶୁଣ। ମଉସାଙ୍କର ପକୋଡ଼ଟା ବାଙ୍କିରେ ମାନେ ବହୁତ ଫେମସ୍। ଜାଣିଲେ ଭାଇ? ଆଜ୍ଞା। ଇଏ ହେଉଛି ଏମିତି ପକୋଡ଼ି କରୁଛନ୍ତି, ମାନେ ଏଇ ପକୋଡ଼ି ବାଙ୍କିରେ ବୋଧେ ନମ୍ବର ୱାନ୍ରେ ବର୍ତ୍ତମାନ ଚାଲିଛି। ଆଜ୍ଞା ଆଜ୍ଞା ରାତି 12:30, 1 ଯାଇ ଚାହିଁଲେ ବି ହେଇପାରିବ। ଆଜ୍ଞା, ମୁଁ ବି 12ଟା ପରେ ବି ଆଇଛି ପକୋଡ଼ି ନେବାକୁ। ପକୋଡ଼ି ବି ମିଳୁଛି, ଏଇଠି ବି ଦେଖାଉଛି ପକୋଡ଼ି ବି। ତଥାପି ରାତି 11:30 ହେଲାଣି, ତଥାପି ପକୋଡ଼ି ମିଳୁଛି। ଭାଇମାନେ ବି ବହୁତ ଅଛନ୍ତି। ଆଜ୍ଞା। ବର୍ତ୍ତମାନ ଏଇ ମାର୍କେଟରୁ ଫେଲ୍ ମାରିବା ନାହିଁ ସୁତରାଂ। ଭାଇ, ଭାଇ, ଟିକେ ହେଲ୍ପ। ଭାଇ, ରାଗନ୍ତୁନି ଭାଇ। ଭାଇ, ମଉସାଙ୍କ ପକୋଡ଼ି କେମିତି ଆପଣଙ୍କୁ ଲାଗେ? ବହୁତ ଭଲ, ବହୁତ ଭଲ। ସେ ଲୋକ ରାତି 12ଟା, 11:30, ଏ ଲୋକ ପୁରା ମାନେ ଦେଇଯାଉଛନ୍ତି, ଲୋକ ବିରକ୍ତ ମୁଁ ଭାଇ ହେଇକି ମୁଁ ପଳଉଛନ୍ତି। ଭାଇ 11:30ରେ ଆଇଲି। ହଁ, ପକୋଡ଼ି ଖାଇବେ ବୋଲି ଲୋକ ବିରକ୍ତ ହେଇକି ପଳଉଛନ୍ତି, କିନ୍ତୁ ଲୋକ ଲାଇନ୍ ଲାଗିଛନ୍ତି ବି। ଲୋକ ଲୋକ ଝାମେଲା ଝାମେଲା, ମୁଁ କହିଲି ଝାମେଲା କର ନା, ଛିଡ଼ା ହବ ଯଦି ଲାଇନ୍ରେ ପକୋଡ଼ି ନବ। ଆଜ୍ଞା। ବୁଝିଲେ? ମଉସା, ଟିକେ କିଛି କୁହନ୍ତୁ ମଉସା। ମଉସା, କିଛି କୁହନ୍ତୁ। ମଉସାଙ୍କ ପକୋଡ଼ି ବହୁତ ଲୋକ, ବହୁତ ଲୋକ ଜାମ୍ ପୁରା। ହେଲେ ମଉସାଙ୍କ ପକୋଡ଼ି ଫେମସ୍, 11:30 ହେଇଗଲାଣି, ଫେମସ୍ ଅଛି। ମଉସା, ଟିକେ କିଛି କୁହନ୍ତୁ। ଆପଣ ଟିକେ କହ, ଟିକେ କହ। ଆପଣ କ'ଣ କ'ଣ କେମିତି ମିଶାଉଛନ୍ତି, କିଛି କୁହନ୍ତୁ। ଆପଣ ଟେଷ୍ଟି କେମିତି ହେଇଛି? ମୋର ଟେଷ୍ଟି ଆପଣଙ୍କ ହାତ। ମଉସା ତ ବହୁତ ପୁରୁଣା, 80 80 82 ବର୍ଷ ହେଲାଣି। ଆଜ୍ଞା, ଆପଣ ଟିକେ ସେଇଥିରେ ଲୋକ ବର୍ତ୍ତମାନ ଲାଇନ୍ ଲାଗିଛନ୍ତି। ଅନେକ ଲୋକ ଆଉଛନ୍ତି, ମାନେ ପକୋଡ଼ି ଲାଇନ୍ ଲାଗୁଛନ୍ତି, ଲୋକ ବି ପକୋଡ଼ି ପାଉନାହାନ୍ତି। ମାନେ ଯାହା ଭାଗ୍ୟରେ ହେଲା ସେ ପାଇବ। ଭାଇ ଆମର ଜଣେ ପକୋଡ଼ି ନେବାକୁ ଆସିଥିଲେ। ଆଉ ମୁଁ ତ ଫ୍ରଣ୍ଟରେ ନାହିଁ, ମୁଁ କଥା କହୁଛି। ଭାଇ ଜଣେ ଆସିଥିଲେ ଏଇଠି, ବହୁତ ଛୋଟ ପିଲା ବି ଆସିଛନ୍ତି। ଆମର ଜଣେ ଭାଇ ହେବେ, ଏଇ ଜଣେ ଭାଇ ଆସିଛନ୍ତି ବହୁତ ପକୋଡ଼ି ନେବା ପାଇଁ। ଭାଇ, ମଉସାଙ୍କର ଦେଖନ୍ତୁ ପକୋଡ଼ି ବହୁତ ଭିଡ଼। ପକୋଡ଼ି ରହୁନି, ରହୁନି, ମାନେ ତାଙ୍କର ଦାଦାର ବି ପକୋଡ଼ି ରହୁନି। ମଉସାଙ୍କର ପକୋଡ଼ି ରହୁନି। 11:30 ହେଲାଣି ଆଉ ସମସ୍ତେ ବି ଅଛନ୍ତି। ଏଇ ଆମର ଏଇଟା ଆମର ବାଙ୍କି ବଜାର ଉପରେ ଏଇଟା ମାର୍କେଟ। ଆମର କୋଉ ମାର୍କେଟ ଆଜ୍ଞା କହିବି? ଗୋଲେଇ ମାର୍କେଟ। ଗୋଲେଇ ମାର୍କେଟ। ମୁଁ ଆଜ୍ଞା ଜାଣିନି, ମୁଁ ବାଙ୍କି ବଜାର ପିଲା ସତ, ହେଲେ ମୁଁ ଜାଣିନି ଗୋଲେଇ ମାର୍କେଟ। ମଉସାଙ୍କର ପକୋଡ଼ି ଚାଉଳ ମାର୍କେଟ, ଚାଉଳ ପୁରୁଣା ଚାଉଳ ମାର୍କେଟ। ମାର୍କେଟ। ପକୋଡ଼ିଟା ବହୁତ ଲୋକ ଜାମ୍ ଅଛନ୍ତି ପକୋଡ଼ି ନେବା ପାଇଁ। ଦେଖନ୍ତୁ ଆପଣ, ମିଛ କହୁନି। ମୋର 20 ଟଙ୍କା ଆଗ କରିଦେ। 20 ଟଙ୍କା ଦେବି। ମୋର 20 ଟଙ୍କା। ମଉସାଙ୍କର ପକୋଡ଼ି ଭାରି ପ୍ରିୟ, ବହୁତ ଭାରି ପ୍ରିୟ। ବହୁତ ଜାମ୍ ଅଛି, ମିଛ କହିବିନି। ଆପଣ ଆସନ୍ତୁ, ଏଇଠି ପକୋଡ଼ି ନେଇକି ଯାଆନ୍ତୁ। ମଉସାଙ୍କୁ ସାହାଯ୍ୟ କରନ୍ତୁ, ହେଲ୍ପ କରନ୍ତୁ, ଏତିକି ହେଲା ମୋର ଅନୁରୋଧ। ଜୟ ଜଗନ୍ନାଥ।